ପ୍ରାକ୍ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜି ବି ପରପିଣ୍ଡାରେ ଚାଲିଛି ପ୍ରାକ୍ ଶିକ୍ଷାଦାନ। ଆସନ୍ତୁ ଦେଖିବା କିଭଳି ଦୟନୀୟ ଅବସ୍ଥାରେ ଛୋଟ ଛୋଟ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। 23 ବର୍ଷ ସ୍ଥିର ସରକାରରେ ବଦଳି ପାରିଲାନି ବିକାଶର ଚିତ୍ର, କେବଳ ପ୍ରଚାର ପ୍ରସାରରେ ରହିଯାଇଛି ବିକାଶ। ସରକାର ପ୍ରାକ୍ ଶିକ୍ଷାକୁ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ବହୁ କୁନି କୁନି ଛାତ୍ରଛାତ୍ରୀ ପର ବାରଣ୍ଡା ତ କେଉଁଠି ଗଛମୂଳେ ଶିକ୍ଷା ଲାଭ କରୁଛନ୍ତି। ଏ ଚିତ୍ର ଏମିତି ଏକ ଅଙ୍ଗନବାଡ଼ି କେନ୍ଦ୍ରର ଯାହାକି 16 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଙ୍ଗା ଚାଳିଆ ଏବଂ ପରପିଣ୍ଡାରେ ଚାଲିଆସୁଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଧାତିକା ପଞ୍ଚାୟତ ଧାତିକା 2 ଆଦିବାସୀ ସାହି ଅଙ୍ଗନବାଡ଼ି କେନ୍ଦ୍ର। ଏଠାକାର କୁନି କୁନି ଛାତ୍ରଛାତ୍ରୀ ଡହ ଡହ ଖରାରେ କଷ୍ଟ ଯନ୍ତ୍ରଣାରେ ଏମିତି ଶିକ୍ଷା ଲାଭ କରୁଛନ୍ତି। ହଁ, ବର୍ତ୍ତମାନ ତ ଏଇଠି ଆମର ବାପାଙ୍କର ପିଣ୍ଡାରେ ପଢ଼ଉଛେ। ଆଉ 2007 ମସିହାରେ ମୁଁ ଜଏନ୍ କରିଛି, ବର୍ତ୍ତମାନ 16 ବର୍ଷ ହେବାକୁ ଯାଉଛି। ତାପରେ ଆମ ନିଜ ଘରେ ଗୋଟେ ଚାଳି କରିଥିଲେ, ସେଠି ଚାଳି ଘରେ କିଛି ଦିନ ପଢ଼େଇଲା ବେଳକୁ ସେଇଟା ମଧ୍ୟ ଭାଙ୍ଗିଗଲା। ଆଉ ବର୍ତ୍ତମାନ ତ ସେ ପିଣ୍ଡାରେ ହେଉଛି, ଆଉ ମାଆମାନଙ୍କର ବହୁତ ଅସୁବିଧା ହେଉଛି, ଯେହେତୁ VHND ଇମ୍ୟୁନାଇଜେସନ୍ ଠିକ୍ରେ ହୋଇପାରୁନି। ଆଉ ମାଆମାନେ ବସିବାର ଜାଗା ନାହିଁ, କେଉଁଠି ବସିବେ, ବର୍ଷା ଦିନରେ ବହୁତ ଅସୁବିଧା ହେଉଛି। ଆମର ତ ଅସୁବିଧା ବହୁତ ହେଉଛି, ଆଉ ଯଦି ଘରଟା ଏତେ ଭଲ ହେଇଥା, ଛୁଆମାନେ ବି ପଢ଼ାପଢ଼ି ବହୁତ ଅସୁବିଧା ହେଉଛି, ପିଣ୍ଡାରେ ବସିକିରି ସମସ୍ତେ ପଢ଼ୁଛନ୍ ବି, ଆମର ବି ବହୁତ ଅସୁବିଧା ହେଉଛି। ଏଇନା ଏମିତି ପିଣ୍ଡାରେ ବସି ଇଏ ହେଉଛି, ଆଉ ବର୍ଷା ଦିନ ବି ବହୁତ ଅସୁବିଧା। ସରକାରକୁ ଏତିକି ଅନୁରୋଧ କରାହେଉଛି ଯେ ଶୀଘ୍ର ଗୋଟେ ସ୍କୁଲ ଘର କରିଦିଅ। ଏବେ ନଜର ପକାନ୍ତୁ ନୂତନ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଗ୍ରାମବାସୀଙ୍କ ବହୁ ଦାବି ପରେ 2 ବର୍ଷ ପୂର୍ବରୁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଠିକାଦାର ଅଧା ପନ୍ତରିଆ କାର୍ଯ୍ୟ କରି ଛାଡ଼ି ଛୁଁ ମାରିଥିଲେ। ଫଳକ ଛିଡ଼ା ହୋଇଛି, ହେଲେ ଫଳକରେ ନା ଅଛି କାର୍ଯ୍ୟର ନା, ନା ଅଟକଳ ମୂଲ୍ୟ, ନା ବିଭାଗୀୟ ଅଧିକାରୀଙ୍କ ନା, ନା କାର୍ଯ୍ୟ ଆରମ୍ଭ କିମ୍ବା କାର୍ଯ୍ୟ ଶେଷ ତାରିଖ। ନିମ୍ନମାନର କାର୍ଯ୍ୟ ଯୋଗୁଁ ହାତ ମାରିରେ ଉଠିଯାଉଛି। 2 ବର୍ଷରୁ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି। ବିଭାଗୀୟ ଅଧିକାରୀ କିପରି 2 ବର୍ଷ ଚୁପ୍ ବସିଛନ୍ତି, ତାହା ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର ତ ସାର୍ ଦେଖନ୍ତୁ, ଆମର ତ ଘର ନାହିଁ, ଆପଣମାନେ ବି ଆସିଛନ୍ତି ଦେଖୁଛନ୍ତି, ଗର୍ଭବତୀ ମା' ଅନ୍ୟ ଘରେ ପିଣ୍ଡାରେ ବସିକି ଯାହା କିଛି ସେବା ପାଉଛନ୍ତି, ଛୁଆମାନେ ବି ଛୋଟ ଛୁଆମାନଙ୍କୁ ବି ଦେଖୁଛନ୍ତି କେମିତି ବସିଛନ୍ତି, କେମିତି ଅବସ୍ଥାରେ। ଆମେ ଆଉ କିଛି ଚାହୁଁନୁ ଯେ ଆମର ଗୋଟେ ଘର ହଉ, ଘର ଗୋଟେ ହେଲେ ଗର୍ଭବତୀ ମା' କି ପ୍ରସୂତି ମା' ଭଲ ଭାବରେ ଗୋଟେ ଚେକଅପ୍ ହଉ, ଯେ କୌଣସି ହଉ, ଗୋଟେ ଟେଷ୍ଟ ହଉ, ଗୋଟେ NM ଦିଦି ଗୋଟେ ବସିବା ପାଇଁ ଗୋଟେ ଚେୟାର ନାହିଁ, ମୋର ଯେମିତି ଗୋଟେ ଘରଟା ହଉ, ଆମର ସେଇଟା ହେଉଛି ଦାବି। ମୁଁ ବି କହୁଛି କାହିଁକି 2 ବର୍ଷ ଖଣ୍ଡେ ହେଲା କମ୍ପ୍ଲିଟ୍ ହେଉନି, ଘର କମ୍ପ୍ଲିଟ୍ ହେଲେ ପିଲାମାନେ ଭଲ ଭାବରେ ପଢ଼ିପାରେ, ବସିପାରେ, ଆଉ ଘର ଗାର୍ଡିଆନ୍ ମାନେ ଲୋକମାନେ ସେମାନେ ବି ପିଲାମାନେ ଛାଡ଼ୁନାହାନ୍ତି, ବର୍ଷା ବୃଷ୍ଟିରେ କେଉଁଠି ବସିବେ, କ'ଣ କରିବେ, ସେଇଠି ତ ମୁଁ ସରକାରକୁ ଅନୁରୋଧ କରୁଛି, ସେଇଟା ଶୀଘ୍ର ହେଲେ ଭଲ ହୁଅନ୍ତା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧପନ୍ତରିଆ ଭାବରେ ପଡ଼ି ରହିଛି ନୂତନ ନିର୍ମିତ ଅଙ୍ଗନବାଡ଼ି ଗୃହ, ଫଳରେ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳ ପାଲଟିଛି। ବାକି ରହିଲା ଦେଖିବା ପାଇଁ କେବେ ଏହା ସମ୍ପୂର୍ଣ୍ଣ ହେବ, କେବେ ସୁରକ୍ଷିତ ଭାବରେ କୁନି କୁନି ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିବେ। ମୟୂରଭଞ୍ଜ ଧାତିକାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।